ବର୍ତ୍ତମାନ ଯୀଶୁଖ୍ରୀଷ୍ଟ କେଉଁ ସ୍ୱାଧୀନତା ବିଷୟରେ କହନ୍ତି? ସେ କେଉଁଠାରୁ ଆମମାନଙ୍କୁ ମୁକ୍ତ କଲେ? କ'ଣ ଆମ୍ଭେ ନିଜକୁ ସ୍ୱାଧୀନ ପ୍ରାପ୍ତ ଭାବେ ମନେ କରୁଅଛୁ କି? ଯଦି ଆମେମାନେ ସ୍ୱାଧୀନତା ପାଇଅଛୁ, ତେବେ ଶାରୀରିକ ଓ ଆତ୍ମିକ ଦିଗରେ କେଉଁଭଳି କାର୍ଯ୍ୟ କରୁଅଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆମ୍ଭେ ବାଇବଲର ପୁରାତନ ନିୟମରେ ଦେଖୁଅଛୁ, ଇସ୍ରାଏଲ ଲୋକମାନେ କିଭଳି ମିଶର ଠାରେ ଗୁଲାମ ଭାବରେ ଜୀବନଯାପନ କରୁଥିଲେ। ସଦାପ୍ରଭୁ ପରମେଶ୍ୱର କିଭଳି ସେମାନଙ୍କୁ ଉଦ୍ଧାର କଲେ, ତାହା ଆମ୍ଭେମାନେ ଆମର ପବିତ୍ର ଶାସ୍ତ୍ରରେ ପଢ଼ି ଜାଣିଅଛୁ ଏବଂ ଅନେକ ପ୍ରଭୁଙ୍କର ପ୍ରିୟ ଦାସମାନଙ୍କ ଠାରୁ ମଧ୍ୟ ଆମ୍ଭେମାନେ ସୁସମାଚାର ମାଧ୍ୟମରେ ଶୁଣିଅଛୁ। କିନ୍ତୁ ପରବର୍ତ୍ତୀ ସମୟମାନଙ୍କର ଯେ ମନୁଷ୍ୟର ପାପ ଅପରାଧରେ ଅଭିଳାଷର ନିଜକୁ ଏବଂ ନିଜ ଶରୀରକୁ ସମର୍ପିତ କରି ସେଥିରୁ ଯେ ପାପର ଦାସତ୍ୱ ଧାରଣ କଲା, ଆତ୍ମିକ ଜୀବନକୁ ସେ ଅଙ୍ଗୀକାର କରି ମୃତ୍ୟୁର ଶେଷ ପର୍ଯ୍ୟନ୍ତ ପାପର ସ୍ୱଭାବରେ ଅତିବାହିତ ହୋଇ ବିଶ୍ୱାସ ଓ ପବିତ୍ରତାର ଜୀବନକୁ ତ୍ୟାଗ କରି ପରମେଶ୍ୱରଙ୍କ ଦୃଷ୍ଟିରେ ଅନାଦର ଓ ଅସନ୍ତୁଷ୍ଟର ପାତ୍ର ରୂପେ ଗଣିତ ହେଲା। ତେବେ ଆମ୍ଭେ କିଭଳି ଭାବେ ସ୍ୱାଧୀନ ପ୍ରାପ୍ତ ହେଲୁ, ଆସନ୍ତୁ ଜାଣିବା। ପ୍ରଭୁଙ୍କ ବାକ୍ୟ ଏହା ପ୍ରକାଶ କରେ, ପୂର୍ବରେ ଆମ୍ଭେ ପାପର ଦାସ ଥିଲୁ, କିନ୍ତୁ ବର୍ତ୍ତମାନ ଧାର୍ମିକତାର ଦାସ ହେଲୁ। ପୂର୍ବରେ ଅନାଜ୍ଞାବହ ସନ୍ତାନ ସହିତ ନିଜ ଶରୀରକୁ ଅଭିଳାଷ ଓ ମନର କାମୁକତାରେ ସମର୍ପଣ କରିଥିଲୁ, କ୍ରୋଧର ପାତ୍ର ଥିଲୁ। କିନ୍ତୁ ଏବେ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ନିଜ ଶରୀରକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ପାଇଁ ସେ ରକ୍ତ ଦେଇ ଉଦ୍ଧାର କଲେ, ଯେପରି ପାପ ଆମ୍ଭ ଶରୀରରେ ଆଉ ରାଜତ୍ୱ ନ କରିବ। ପୁଣି ଶରୀର ସମ୍ବନ୍ଧରେ ଅଣଯିହୁଦୀ ଓ ଅସୁନ୍ନତି, ଖ୍ରୀଷ୍ଟ ଓ ଈଶ୍ୱରଙ୍କ ଠାରୁ ପୃଥକ, ଭରସାହୀନ, ଈଶ୍ୱର ବିହୀନ, ପ୍ରଜାସତ୍ୱ ରହିତ, ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ନାନା ପ୍ରକାରର କୁଅଭିଳାଷ, ସୁଖ ଭୋଗର ଦାସ, ହିଂସା ଈର୍ଷାରେ କାଳକ୍ଷେପଣ କରି ପରସ୍ପର ଘୃଣାର ପାତ୍ର ସାଜିଥିଲୁ। କିନ୍ତୁ ବର୍ତ୍ତମାନ ଆମ୍ଭମାନଙ୍କୁ ଏହି ସମସ୍ତ ବିଷୟର ଅଧୀନରୁ ତାଙ୍କରି ସେହି ଧାର୍ମିକତା, ପବିତ୍ରତା, ନିଖୁନ୍ତ, ନିର୍ଦ୍ଦୋଷ ଓ ଜୀବନ୍ତ ରକ୍ତ ଝରାଇ ସଦାକାଳ ପାଇଁ ମୁକ୍ତ କରିଅଛନ୍ତି ବା ସ୍ୱାଧୀନତା ପ୍ରଦାନ କରିଅଛନ୍ତି। ପୁଣି ଆମ୍ଭେ ଧାର୍ମିକ ଗଣିତ ହେଲୁ, ଆଲୋକର ସନ୍ତାନ ବୋଲି ଖ୍ୟାତ ହେଲୁ, ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ହେଲୁ, ସ୍ୱର୍ଗ ରାଜ୍ୟର ଅଧିକାରୀ ହେଲୁ, ରାଜକୀୟ କର୍ମ ନିମନ୍ତେ ଆହ୍ୱାନିତ ହେଲୁ, ପବିତ୍ରତାର ଫଳ ଅନନ୍ତ ଜୀବନ ପାଇଲୁ ଏବଂ ପ୍ରେମ, ଶାନ୍ତି, ଆନନ୍ଦ, ପବିତ୍ର, ନମ୍ରଚିତ, ଆଜ୍ଞାବହତା, ପରୋପକାରିତା, ହିତ ଚେଷ୍ଟା, ଦୀର୍ଘ ସହିଷ୍ଣୁତା, ବିଶ୍ୱାସର ସହଭାଗିତା, ପରସ୍ପର ଉତ୍ସାହ, ସମସ୍ତଙ୍କୁ ସମ୍ମାନ, ସତ୍ୟତା, ସରଳତା, ସଦ୍ଗୁଣ, ବିଶୁଦ୍ଧ, ସୁଖ୍ୟାତିଯୁକ୍ତ, ଯଥାର୍ଥ, ଆଦରଣୀୟ, ପ୍ରୀତିଭାଜନ, ଏହି ସମସ୍ତ ଉତ୍ତମତା ସ୍ୱାଧୀନତା ଦେଇ ଆମ୍ଭମାନଙ୍କୁ ସେ ପ୍ରଦାନ କରିଅଛନ୍ତି। ଏଠାରେ କୌଣସି ପ୍ରକାର ପ୍ରତିବନ୍ଧକ ବ୍ୟବସ୍ଥା ନାହିଁ, ବରଂ ମନର ନୂତନ ସ୍ୱଭାବରେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପରମେଶ୍ୱରଙ୍କ ଗୌରବ ନିମନ୍ତେ ସ୍ୱର୍ଗୀୟ ପୁରସ୍କାର ପାଇଁ ଫଳ ଉତ୍ପନ୍ନ କରିବା। ଆମେନ୍।